ପିଲାମାନେ ଆମେ ଆଜି ସେଇ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଏକାଙ୍କିକା ବିଭାଗର ବିଷୟରେ ଗୋଟିଏ ବିଷୟରେ ଆଲୋଚନା କରିବା ଆଚ୍ଛା ପିଲାମାନେ ତୁମେମାନେ ଅନେକ ମନ୍ଦିର ସବୁ ଦେଖିଥିବ ଯେମିତିକି ଲିଙ୍ଗରାଜ ମନ୍ଦିର ମହାବିନାୟକ ମନ୍ଦିର ତାରିଣୀ ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର ଇତ୍ୟାଦି ଆଚ୍ଛା ପିଲାଏ ତୁମେମାନେ କେବେ କୋଣାର୍କ ଯାଇଛ ନା କୋଣାର୍କ ମନ୍ଦିର ଦେଖିଛନା ଏଇ କୋଣାର୍କ ମନ୍ଦିର ଚନ୍ଦ୍ରଭାଗ ନଦୀ ମୁହାଣରେ ଅବସ୍ଥିତ ଏହି କୋଣାର୍କ ମନ୍ଦିର ଇତିହାସ ଓ କିମ୍ବଦନ୍ତୀର ମଧୁର ସମନ୍ୱୟ ଖାଲି ଓଡ଼ିଶା କାହିଁକି ଭାରତ ଏବଂ ଭାରତ ବାହାରେ ମଧ୍ୟ ଏହାର ସୁଖ୍ୟାତି ଅଛି ତେବେ ପିଲାମାନେ ଆଶା ଏହି କୋଣାର୍କ ମନ୍ଦିରକୁ ଦେଖିବା ଏବଂ ଏହା ବିଷୟରେ ଆଲୋଚନା କରିବା ପ୍ରସିଦ୍ଧ ନାଟ୍ୟକାର ଭଞ୍ଜ କିଶୋର ପଟ୍ଟନାୟକ କୋଣାର୍କ ଏକାଙ୍କିକା ରଚନା କରିଛନ୍ତି ସେ ଉଣେଇଶହ ବାଇଶ ମସିହାରେ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ଗ୍ରାମରେ ଜନ୍ମଲାଭ କରିଥିଲେ ତାଙ୍କ ଦ୍ୱାରା ରଚିତ ଝଡ଼ରାତି ପ୍ରେମପୁଷ୍ପ ଏ ଯୁଗର ଝିଅ କାଶ୍ମୀର ବେଗମ ଗୁଲନା ମାଣିକ ଯୋଡ଼ି ଜୟମାଲ୍ୟ ଅଗ୍ନି ପରୀକ୍ଷା ଇତ୍ୟାଦି ନାଟକ ବାଣ ହରଣ ଘରଣୀ କୋଣାର୍କ ବାଜିରାଉତ ଇତ୍ୟାଦି ଏକାଙ୍କିକା ତାଙ୍କ କଳାକୃତିର ନିଦର୍ଶନ ଅଟେ ପିଲାମାନେ ଉଣେଇଶହ ଅନେଶତ ମସିହାରେ ତାଙ୍କ ଦେହାନ୍ତ ଓଡ଼ିଆ ନାଟ୍ୟ ଜଗତରେ ସୃଷ୍ଟି କରିଥିଲା ଏକ ଅପୂରଣୀୟ ଶୂନ୍ୟ ସ୍ଥାନ ପିଲାମାନେ ଏହି ଭଞ୍ଜ କିଶୋର ପଟ୍ଟନାୟକ ତାଙ୍କର ଏଇ କୋଣାର୍କ ଏକାଙ୍କିକାରେ ଇତିହାସ ଓ କିମ୍ବଦନ୍ତୀର ମଧୁର ସମନ୍ୱୟ ସେ କରିଛନ୍ତି ଲୋକକଥାରେ କୋଣାର୍କର ନିର୍ମାଣ ପ୍ରକୃତରେ ଯେତିକି ବିସ୍ମୟ କର ଇତିହାସରେ ତା'ର ନିର୍ମାଣ ଆହୁରି ରହସ୍ୟମୟ ହେଲେ ଗୋଟିଏ ଐତିହ୍ୟ ସମ୍ପନ୍ନ ଜାତିର ଏହି ଚମତ୍କାର କଳାକୃତିକୁ ନାଟ୍ୟରୂପ ଦେବାକୁ ଯାଇ ଏକାଙ୍କିକାର ଅନେକ ସେ ନିର୍ଭର କରିଛନ୍ତି ଭାବାବେଗ ତଥା ନିଜର ସୁଚିନ୍ତିତ ଲେଖନୀରେ ଏଥିରେ କୋଣାର୍କର ଦଧିନଉତି ବସାଇ ମୁଣ୍ଡି ମରାଯିବା ପ୍ରସଙ୍ଗରେ ପ୍ରଚଳିତ ଧରମାର ଆତ୍ମାହୁତି ବା ତ୍ୟାଗ ଲୋକକଥାକୁ ସେ ଗୁରୁତ୍ୱ ଦେଇଛନ୍ତି ଧରମା ଓ ତା'ର ଜନନୀଙ୍କ ମଧ୍ୟରେ ଦୁଃସାୟିତ ହୋଇଥିବା ବିଦାୟକାଳୀନ ଦୃଶ୍ୟର କାରୁଣକଥା ଉତ୍କଳୀୟ ଶିଳ୍ପୀର କଳାକୁଶଳତାକୁ ଏକାଙ୍କିକାର ଆଲୋଚ୍ୟ ଏବଂ ଏହି ଏକାଙ୍କିକାରେ ଚମତ୍କାର ଭାବରେ ରୂପାୟନ କରିଛନ୍ତି ପ୍ରକୃତରେ ପିଲାମାନେ କୋଣାର୍କ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଏବଂ ତା'ର ଯେଉଁ ନିର୍ମାଣ କାର୍ଯ୍ୟ ତାହା ସମଗ୍ର ଭାରତବାସୀ କ'ଣ ସମଗ୍ର ବିଶ୍ୱବାସୀଙ୍କୁ ମଧ୍ୟ ଚକିତ କରିଦେଇଛି